ମା ତୋର କଣ ହେଇଥିଲା କହୁନୁ? ସେ ବା ଝାଡିକୁ ଗଲି ବରୁଣେଇ ଝାଡିକୁ ଯୋଉ ବାତ୍ୟା ହେଇଥିଲା ଗଛ ସେ ଭାଙ୍ଗି ଯାଇଥିଲା ତାକୁ ମୁଁ ବାଲି ତାଙ୍କ ମୁଣ୍ଡକୁ ସବୁ ଦେଲି ସେ ଆଇଲେ ସିଏ ସେଠୁ ଜେଜେ କହିଲା ହେଲା ଆଉ ଗଲା କୁଆଡକୁ ଆମ ଇଏ ୟା ବୋଉ ଖଟିଆ ବୋଉ କୁଆଡୁ ଗଲା ଆସିନି ତ ମୁଁ କହିଲି ସେ ସବୁ ଛାଡି ଛୁଡି ଦେଇ ପଳେଇ ଆଇଲି ମୁଁ ସେଇ ବରୁଣେଇରେ ଏକୁଟିଆ ରହିଲି ବରୁଣେଇରେ ତ ଜେଜେ ଗଲା କାନ୍ଦି କାନ୍ଦିକା ଡାଙ୍ଗିଲୋ ଡାଙ୍ଗିଲୋ ସେଠୁ ନାନୀ ଜାନ ଭଲାନି ଡାଙ୍ଗିଲୋ ଡାଙ୍ଗିଲୋ ଆଉ ମୁଁ ଆଉ ଜବାବ ଦେଇପାରୁନି ମୁଁ ମୋର ସେଇ ଗଛ ମୂଳେ ପଡିକି ରହିଛି ସେଠି ଆଇଲେ ବାଘ ଆଇଲା ଏଦି ଗୁଣ୍ଡା ସୁନ୍ଦର ନାଇଁ ସେଠି ଧ୍ୟାନ କରିକି ମତେ ଅନେଇଲା ଅନେଇ ସେଠୁ ସେଠି ରହିଲା ରାତି ପାଇବା ପର୍ଯ୍ୟନ୍ତ ରାତି ପାଇବା ପର୍ଯ୍ୟନ୍ତ ରହିଲା ସେ ଯେମିତି ରହିଲା ମୁଁ ସେଠି ଗଲି ତ ଭଲ ବିହାରୀ ଠାକୁର ସେଠି ଏଇଠି ନମସ୍କାର ନାହିଁ ନମସ୍କାର ସେଠି ସେଠି ଆଉ ଛାଡିକି ଗଲେ ନା ଏମିତି ଏମିତି ସଞ୍ଜ ବେଳକୁ ରାତି ଗୋଟେ ସକାଳ ହେଲା ସେ ରହିଲେ ମୋ ପାଖରେ ସେଠୁ ମୁଁ ସେଠୁ ଆସିନି ପୁଣି ଏ ମାଇପେ ଯେ କେହି ଗଲେ ନା କାନ୍ଦି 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 ରଡି ମାଇଲା ଆଗରେ ଆଉ କଣ କରିବୁ କୋଳାକୁ ସେ ଥବ ଶିଆଳ କୁକୁର ବାଘ ଶିଆଳ ସେଟା ସବୁ ଖାଇସାରିବି ନେଇସାରି ଆଉ କାହିଁକି ଯିବି ଆଉ ଯିବି ନା ସବୁ ସିଏ ତାକୁ ନଥବ ଆଉ ଏମିତି କହିଲେ ମୁଁ ସେଠୁ ବରୁଣେଇ ଝାଡ ସେଠୁ କହିଲେ ଆଉ ନଥବ ବାଘ ଶିଆଳ ସେଟା ସବୁ ଖାଇସାରିବେଣି ଆଉ ମୁଁ କାହିଁ ଯିମି କାହିଁ ମୁଁ ସବୁ ଯେତେ ଡାକିଲେ ମୁଁ ଜବାବ ଦେଇପାରୁନି ଏଣେ ଗଛ ଛାଇ ସବୁ ପଡିକିନି ମୁଣ୍ଡ ଫୁଣ୍ଡ ସବୁ ଉଦା କଣ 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 ହେଇ ସେଟା ଆସିନି ଆସିଲା ବେଳକୁ ଝିଅ ସେ ଇଟା ପୁଣି କାଟିବ ମାରିବ ସେଇ ଗଛ ଛାଇ ଆଉ କିଛି ଉପାୟ ନାହିଁ